ନମସ୍କାର। ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ସାଧାରଣତଃ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଏହି ଭବ୍ୟ ମନ୍ଦିର ବିଷୟରେ ତ ଆମେ ସମସ୍ତେ ବହୁତ କିଛି ଜାଣୁ, କିନ୍ତୁ ଆଜି ଆମେ ଏପରି ଏକ ଗୁପ୍ତ ରହସ୍ୟ ଉପରେ ପର୍ଦ୍ଦା ଉଠାଇବାକୁ ଯାଉଛୁ ଯାହା ପ୍ରାୟତଃ ଲୋକଲୋଚନର ଆଢ଼ୁଆଳରେ ରହିଯାଏ। ଏହା ହେଉଛି ମନ୍ଦିରର ଏକ ଅଦୃଶ୍ୟ ବୌଦ୍ଧିକ ଓ ଆଧ୍ୟାତ୍ମିକ କେନ୍ଦ୍ର। ଆଚ୍ଛା, ଭାବନ୍ତୁ ତ, ଶତାବ୍ଦୀ ଧରି ଏହି କେନ୍ଦ୍ର କିପରି ସମ୍ପୂର୍ଣ୍ଣ ଧର୍ମ ଏବଂ ପରମ୍ପରାର ମାର୍ଗଦର୍ଶନ କରି ଆସିଛି। ସତରେ ଏହା ଖୁବ୍ ରୋମାଞ୍ଚକର ନୁହେଁ କି? ଆସନ୍ତୁ ଆରମ୍ଭ କରିବା। ଠିକ୍ ଅଛି, ଏବେ ସିଧାସଳଖ ମୂଳ କଥାକୁ ଆସିବା। ଯେତେବେଳେ ବି ଶ୍ରୀମନ୍ଦିର କଥା ଉଠେ, ମନରେ ସେହି ବିଶାଳ ରଥଯାତ୍ରା, ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ର ଚିତ୍ର ଭାସି ଆସେ, ଠିକ୍ ନା? କିନ୍ତୁ କେବେ ଭାବିଛନ୍ତି ଏତେ ବଡ଼ ମନ୍ଦିରର ପ୍ରଶାସନ ଆଉ ଏହାର ଜଟିଳ ନୀତିକାନ୍ତିକୁ ପ୍ରକୃତିରେ ନିୟନ୍ତ୍ରଣ କରେ କିଏ? ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଶକ୍ତି କୌଣସି ଆଡମ୍ବରପୂର୍ଣ୍ଣ ସିଂହାସନରେ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଗମ୍ଭୀର ପରିବେଶ ଭିତରେ ଲୁଚି ରହିଛି। ଆଉ ସେଇଠୁ ହିଁ ସମଗ୍ର ମନ୍ଦିର ବ୍ୟବସ୍ଥା ପରିଚାଳିତ ହୁଏ। ଆଉ ସେହି ଅଦୃଶ୍ୟ ନୀରବ ଶକ୍ତିଟି ହେଉଛି ମୁକ୍ତି ମଣ୍ଡପ। ଶାବ୍ଦିକ ଅର୍ଥରେ କହିଲେ ଏହା ହେଉଛି ମୋକ୍ଷର ମଞ୍ଚ। ଦେଖିବାକୁ ଗଲେ ଏହା କେବଳ କିଛି ପଥର ଖମ୍ଭର ସମାହାର ଲାଗିପାରେ, କିନ୍ତୁ ପ୍ରକୃତରେ ଏହା ହେଉଛି ଶ୍ରୀଜଗନ୍ନାଥ ମନ୍ଦିରର ସର୍ବୋଚ୍ଚ ବିଦ୍ୱାନ ଏବଂ ଆଧ୍ୟାତ୍ମିକ ପରିଷଦ। ଏହି ପବିତ୍ର ଆସନରେ ବେଦବିତ୍ ବ୍ରାହ୍ମଣ ପଣ୍ଡିତମାନେ ଏକାଠି ବସନ୍ତି, ଦିବ୍ୟ ଜ୍ଞାନର ଗଭୀର ଆଲୋଚନା କରନ୍ତି ଏବଂ ସବୁଠାରୁ ବଡ଼ ବଡ଼ ଧାର୍ମିକ ନିଷ୍ପତ୍ତିମାନ ଗ୍ରହଣ କରନ୍ତି। ଆଜିର ଆଲୋଚନାରେ ଆମେ ମୁଖ୍ୟତଃ 5ଟି ଦିଗ ଉପରେ ନଜର ପକାଇବା। ପ୍ରଥମେ ମନ୍ଦିରର ଆଧ୍ୟାତ୍ମିକ ମସ୍ତିଷ୍କ, ତାପରେ ଏହାର ଉତ୍ପତ୍ତି ଓ ଇତିହାସ, 16ଟି ପବିତ୍ର ସ୍ତମ୍ଭ, ଧର୍ମର ସର୍ବୋଚ୍ଚ ନ୍ୟାୟାଳୟ ଭାବେ ଏହାର ଭୂମିକା ଏବଂ ଶେଷରେ ମୋକ୍ଷର ମାର୍ଗ ସହିତ ଏହାର ସମ୍ପର୍କ। ତେବେ ପ୍ରଥମ ପର୍ଯ୍ୟାୟ, ଶ୍ରୀମନ୍ଦିରର ଆଧ୍ୟାତ୍ମିକ ମସ୍ତିଷ୍କ। ଏବେ ଆମେ ଏହାର ଅବସ୍ଥିତି ଆଡ଼କୁ ଯିବା। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଆଦିନ ଋଷିଙ୍କ ମନ୍ଦିରର ଠିକ୍ ସାମ୍ନାରେ 900 ବର୍ଗଫୁଟ। ଏହି ସଂଖ୍ୟାଟି ହେଉଛି କଳା ମୁଗୁଣି ପଥରରେ ତିଆରି ଏହି ଖୋଲା ଛାତ ବିଶିଷ୍ଟ ମଣ୍ଡପର ଆକାର। ଏହା ଭୂମିରୁ ଠିକ୍ 5 ଫୁଟ ଉଚ୍ଚରେ ରହିଛି। ଗୋଟିଏ ପଟେ ସ୍ନାନମଣ୍ଡପରେ 108 କଳସ ପାଣିର ଭବ୍ୟ ନୀତିକାନ୍ତି ଚାଲିଥାଏ, ବାହାରେ ବିଶାଳ ରଥଯାତ୍ରାର କୋଳାହଳ, କିନ୍ତୁ ଠିକ୍ ସେହି ସମୟରେ ମଧ୍ୟ ଏହି 900 ବର୍ଗଫୁଟର ଜାଗାଟି ମନ୍ଦିରରେ ଏକ ସ୍ନାୟୁ କେନ୍ଦ୍ର ବା ନର୍ଭ ସେଣ୍ଟର ଭାବରେ ସମ୍ପୂର୍ଣ୍ଣ ନୀରବରେ ନିଜ କାମ କରି ଚାଲିଥାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା? ଆସନ୍ତୁ ଦ୍ୱିତୀୟ ଭାଗକୁ ବଢ଼ିବା। ଏହାର ଉତ୍ପତ୍ତି ଏବଂ ରାଜକୀୟ ଇତିହାସ କେମିତି ଆଗକୁ ବଢ଼ିଲା ଦେଖିବା। ଇତିହାସ ପୃଷ୍ଠା ଉଲ୍ଟାଇଲେ ଆମେ ଦେଖିବା ଯେ ଏହାର ଚେର ବହୁତ ଗଭୀର। ପୁରାତନ ଯୁଗରେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଏହି ବେଦବିଦ୍ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ଏହାର ଏକ ବହୁତ ବଡ଼ ଐତିହାସିକ ଘଟଣା ଘଟିଥିଲା 1600 ଶତାବ୍ଦୀ ପୂର୍ବରୁ, ଯେତେବେଳେ କଳାପାହାଡ଼ ହିନ୍ଦୁ ଧର୍ମକୁ ଫେରିବା ପାଇଁ ଏହି ମୁକ୍ତିମଣ୍ଡପ ସଭାକୁ ନିବେଦନ କରିଥିଲା। ଜାଣିଛନ୍ତି କ'ଣ ହେଲା? ସଭା ନିଜର ସର୍ବୋଚ୍ଚ ନ୍ୟାୟିକ କ୍ଷମତା ଦେଖାଇ ତାଙ୍କୁ ସଫା ମନା କରିଦେଇଥିଲେ। ମାନେ, ସେତେବେଳେ ବି ମୁକ୍ତିମଣ୍ଡପର କ୍ଷମତା କେତେ ଶକ୍ତିଶାଳୀ ଥିଲା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼େ। ପରେ 1578 ମସିହାରେ ରାଣୀ ଗୌରାଣୀଙ୍କ ଦ୍ୱାରା ବର୍ତ୍ତମାନର ଏହି ମଣ୍ଡପଟି ପୁନର୍ନିର୍ମିତ ହେଲା। ଏହି ପୁନର୍ନିର୍ମାଣ ପଛର କାହାଣୀଟା ଆହୁରି ବି ଆକର୍ଷଣୀୟ। 16ଶ ଶତାବ୍ଦୀରେ ରାଜା ରାମଚନ୍ଦ୍ର ଦେବ ଆଉ ମୋଗଲ ସମ୍ରାଟ ଅକବରଙ୍କ ସେନାପତି ମାନସିଂଙ୍କ ଭିତରେ ଗୋଟିଏ ଐତିହାସିକ ଶାନ୍ତି ଚୁକ୍ତି ହୋଇଥିଲା। ସେହି ସମୟରେ ସ୍ଥାନୀୟ ପାଇକମାନଙ୍କର ଅଦମ୍ୟ ସାହସ ଆଉ ବୀରତ୍ୱକୁ ସମ୍ମାନ ଜଣାଇ ମାନସିଂଙ୍କ ପତ୍ନୀ ରାଣୀ ଗୌରାଣୀ ଏହି ମଣ୍ଡପର ପୁନଃନିର୍ମାଣ ପାଇଁ ଆର୍ଥିକ ସାହାଯ୍ୟ କରିଥିଲେ। ଦେଖିବାକୁ ଗଲେ ଏହା ଥିଲା ଶାନ୍ତି ଆଉ ପାରସ୍ପରିକ ସମ୍ମାନର ଏକ ଚମତ୍କାର ଉଦାହରଣ। ବର୍ତ୍ତମାନ ଆସନ୍ତୁ ତୃତୀୟ ଭାଗ ଉପରେ ନଜର ପକାଇବା, ସେହି 16ଟି ପବିତ୍ର ସ୍ତମ୍ଭ। ଆଗରୁ 900 କଥା କହିଥିଲି, ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ମନେ ରଖିବା, 16। ମଣ୍ଡପର 13 ଫୁଟ ଉଚ୍ଚର ଛାତଟି ପୂରାପୂରି 16ଟି ସ୍ତମ୍ଭ ବା ଖମ୍ଭ ଉପରେ ଛିଡ଼ା ହୋଇଛି। ବାହାର ପଟେ 12ଟି ଆଉ ଭିତରେ 4ଟି। କାହିଁକି 16? କାରଣ ବୈଦିକ ପରମ୍ପରା ହିସାବରେ ଗୋଟିଏ ସମ୍ପୂର୍ଣ୍ଣ ଯଜ୍ଞ କରିବା ପାଇଁ 16 ଜଣ ପୁରୋହିତ ଦରକାର ହୁଅନ୍ତି, ଅର୍ଥାତ୍ ଏହି ସଂଖ୍ୟାଟି ମଣ୍ଡପକୁ ଏକ ପବିତ୍ର ଯଜ୍ଞବେଦୀର ସ୍ଥାନ ଦେଇଥାଏ। ଏବଂ ଏହି ଜାଗାରେ ଗୋଟିଏ ବଢ଼ିଆ କଥା ବୁଝିବାକୁ ମିଳେ, ଏହି 16 ସଂଖ୍ୟାଟିର 2ଟି ଅଲଗା ଅଲଗା ଗଭୀର ଅର୍ଥ ରହିଛି। ଗୋଟିଏ ପଟେ ଏହି 16ଟି ଖମ୍ଭ ସାକ୍ଷାତ୍ ମହାପ୍ରଭୁ ଜଗନ୍ନାଥଙ୍କର 16ଟି ଗୁଣ ବା 16 କଳାକୁ ବୁଝାଏ,
ଆଉ ଅନ୍ୟପଟେ ଭୌତିକ ସ୍ତରରେ ଦେଖିଲେ ଏହା ରାଜା ରାମଚନ୍ଦ୍ର ଦେବ ପ୍ରତିଷ୍ଠା କରିଥିବା 16ଟି ପାରମ୍ପରିକ ବ୍ରାହ୍ମଣ ଶାସନ ବା ଗାଁକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଆରମ୍ଭରୁ କେବଳ ଏହି ନିର୍ଦ୍ଦିଷ୍ଟ ଶାସନର ପଣ୍ଡିତମାନଙ୍କୁ ହିଁ ମଣ୍ଡପରେ ବସିବାକୁ ଅଧିକାର ମିଳିଥିଲା। ଅବଶ୍ୟ ପରେ ଏହି ସଂଖ୍ୟା ବଢ଼ି 24 ହୋଇଥିଲା। ଆଉ ଗୋଟେ କଥା, ଏହାକୁ କେବଳ ଏକ ଖାଲି ଷ୍ଟେଜ୍ ବା ମଞ୍ଚ ବୋଲି ଭାବିବା ଭୁଲ ହେବ। ମଣ୍ଡପ ଉପରେ ଅନେକ ଦେବଦେବୀଙ୍କର ପଥର ମୂର୍ତ୍ତି ସ୍ଥାପିତ ହୋଇଛି, ଯେମିତିକି ପ୍ରଭୁ ନୃସିଂହ, ପ୍ରଭୁ ଗଣେଶ, ଶ୍ରୀକୃଷ୍ଣ, ମା ଦୁର୍ଗା, ବ୍ରହ୍ମା ଏବଂ ମା କାଳୀ। ମାନେ ବୁଝୁଛନ୍ତି ତ? ଏହା କେବଳ ବୌଦ୍ଧିକ ଆଲୋଚନାର ଜାଗା ନୁହେଁ, ବରଂ ଏହା ଭିତରେ ଏକ ପ୍ରବଳ ଦିବ୍ୟଶକ୍ତି ରହିଛି। ଏବେ ଚତୁର୍ଥ ବିଷୟବସ୍ତୁ, ଧର୍ମର ସର୍ବୋଚ୍ଚ ନ୍ୟାୟାଳୟ। ଏହି ମୁକ୍ତିମଣ୍ଡପ ସଭାର କ୍ଷମତା କେତେ ବ୍ୟାପକ ଆସନ୍ତୁ ଦେଖିବା। ନ୍ୟାୟିକ ଦିଗରୁ ଦେଖିଲେ ସେମାନେ ଯେକୌଣସି ଧାର୍ମିକ କିମ୍ବା ସାମାଜିକ ବିବାଦର ସମାଧାନ କରନ୍ତି। ଏପରିକି ପୂଜାବିଧିକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିଲେ ସେମାନଙ୍କର ରାୟ ହିଁ ଚୂଡ଼ାନ୍ତ। ପ୍ରଶାସନିକ ସ୍ତରରେ ସେମାନେ ସିଧାସଳଖ ଗଜପତି ମହାରାଜାଙ୍କୁ ପରାମର୍ଶ ଦିଅନ୍ତି ଏବଂ ପ୍ରତିବର୍ଷ ଆମ ଓଡ଼ିଆ ପାଞ୍ଜିକୁ ଅନୁମୋଦନ କରନ୍ତି, ଯାହା ବିନା ଆମର ଗୋଟିଏ ବି ପର୍ବପର୍ବାଣୀ ପାଳନ ହୋଇପାରିବ ନାହିଁ। ଆଉ ଆଧ୍ୟାତ୍ମିକ ଦିଗରୁ ନବକଳେବର ଭଳି ବିଶାଳ ପର୍ବର ପରିଚାଳନା ହେଉ ବା ନୂଆ ମୂର୍ତ୍ତିଗୁଡ଼ିକର ପ୍ରତିଷ୍ଠା ହୋମ୍, ସବୁକିଛି ଏହି ପଣ୍ଡିତମାନଙ୍କର ସିଧାସଳଖ ମାର୍ଗଦର୍ଶନରେ ହିଁ ସମ୍ପନ୍ନ ହୋଇଥାଏ। ହଁ, ଏଥି ପରିଚାଳନା କିନ୍ତୁ ବହୁତ ଶୃଙ୍ଖଳିତ ଏବଂ ଗଣତାନ୍ତ୍ରିକ। ଏହି ସଭାର ସ୍ଥାୟୀ ସଭାପତି ହେଉଛନ୍ତି ସ୍ୱୟଂ ପୁରୀ ଗୋବର୍ଦ୍ଧନ ମଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। କୌଣସି ଜରୁରୀ ନିଷ୍ପତ୍ତି ପାଇଁ 9 ଜଣ ବଛା ବଛା ବିଦ୍ୱାନଙ୍କୁ ନେଇ ଗୋଟିଏ କୋର୍ କମିଟି ରହିଛି। ଆଉ ସାଧାରଣ ସଭ୍ୟ ଭାବରେ ସେହି 24ଟି ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନର ପ୍ରତିନିଧିମାନେ ମଧ୍ୟ ଭାଗ ନିଅନ୍ତି। ଏମିତି ଏକ ବ୍ୟବସ୍ଥା ଯୋଗୁଁ ହିଁ ଶହ ଶହ ବର୍ଷ ଧରି ଧାର୍ମିକ ନିଷ୍ପତ୍ତିଗୁଡ଼ିକରେ କୌଣସି ବାଧା ଆସିନାହିଁ। ତେଣୁ ଏସବୁରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ମଣ୍ଡପ ଉପରେ ବସୁଥିବା ଏହି ବିଦ୍ୱାନମାନେ କେବଳ ସାଧାରଣ ବ୍ରାହ୍ମଣ ନୁହନ୍ତି। ପ୍ରତୀକାତ୍ମକ ଭାବରେ ସେମାନଙ୍କୁ ସାକ୍ଷାତ୍ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପ୍ରତିନିଧି ଭାବରେ ସ୍ୱୀକୃତି ମିଳିଛି। ଆଉ ସେଥିପାଇଁ ହିଁ ସେମାନଙ୍କର ପରାମର୍ଶ ବା ରାୟକୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ସ୍ୱୀକୃତି ମିଳିଥାଏ। ଏହା ହିଁ ହେଉଛି ମୁକ୍ତିମଣ୍ଡପର ସେହି ଅଦୃଶ୍ୟ କ୍ଷମତାର ପ୍ରକୃତ ରହସ୍ୟ। ଏବେ ଆସନ୍ତୁ ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା, ମୋକ୍ଷର ଏକ ମାର୍ଗ। ଏହି ମଣ୍ଡପର କାମ କେବଳ ପ୍ରଶାସନିକ କିମ୍ବା ନ୍ୟାୟିକ ନିଷ୍ପତ୍ତି ଭିତରେ ସୀମିତ ନୁହେଁ। ଏହାର ସିଧା ସମ୍ପର୍କ ରହିଛି ଜଣେ ସାଧାରଣ ଭକ୍ତର ଆଧ୍ୟାତ୍ମିକ ଯାତ୍ରା ସହିତ। ନାମରୁ ହିଁ ଜଣାପଡ଼ୁଛି ମୁକ୍ତିମଣ୍ଡପ। ଆପଣମାନେ ଆମେ ସମସ୍ତେ ଯେତେବେଳେ ମନ୍ଦିର ଯାଉ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ମୁକ୍ତିମଣ୍ଡପ ସାମ୍ନାରେ ମୁଣ୍ଡିଆ ମାରିବା ଏକ ପାରମ୍ପରିକ ନିୟମ। ଆଧ୍ୟାତ୍ମିକ ଶୁଦ୍ଧି ପାଇଁ ଭକ୍ତମାନେ ଏହି ପଥର ମଣ୍ଡପକୁ ଟିକେ ଛୁଇଁ ଦିଅନ୍ତି। ଉପରେ ବସିଥିବା ପଣ୍ଡିତମାନେ ମୋକ୍ଷ ପ୍ରାପ୍ତି ପାଇଁ ଆଶୀର୍ବାଦ ଆଉ ମନ୍ତ୍ର ଦିଅନ୍ତି। ସତରେ ଏହା ଯେମିତି ମାନବୀୟ ଦୁଃଖ ଆଉ ଦିବ୍ୟ ଶାନ୍ତି ମଝିରେ ଗୋଟିଏ ଜୀବନ୍ତ ସେତୁ। ଏପରିକି ଲୋକେ ନିଜ ପୂର୍ବପୁରୁଷଙ୍କ ପାଇଁ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରିବାକୁ ଏଠି ଫିକ୍ସ ଡିପୋଜିଟ୍ ବି କରିଥାନ୍ତି। ଏହି ସ୍ଲାଇଡ୍ରେ ଥିବା କଥାଟାକୁ ଟିକେ ଗଭୀର ଭାବେ ବିଚାର କରନ୍ତୁ। ଦିବ୍ୟ ସମ୍ବାଦ ଏବଂ ବୌଦ୍ଧିକ ଶୁଦ୍ଧତାର ଏକ ଚିରସ୍ଥାୟୀ ପ୍ରତୀକ। ଶହ ଶହ ବର୍ଷ ଧରି ବେଦପାଠ, ପଣ୍ଡିତମାନଙ୍କର ଅଗାଧ ଜ୍ଞାନ ଆଉ କୋଟି କୋଟି ଭକ୍ତଙ୍କର ଅତୁଟ ବିଶ୍ୱାସ, ଏସବୁ ମିଶି ଏହି କଳା ମୁଗୁନି ପଥରରେ ଯେମିତି ଜୀବନନ୍ୟାସ କରିଦେଇଛନ୍ତି। ଏହା ଇତିହାସର କେବଳ ଗୋଟିଏ ନିର୍ଜୀବ ପୃଷ୍ଠା ନୁହେଁ, ଏହା ହେଉଛି ଆମ ଜୀବନ୍ତ ପରମ୍ପରାର ସ୍ପନ୍ଦନ କରୁଥିବା ହୃତ୍ପିଣ୍ଡ। ଆସନ୍ତୁ ଶେଷରେ ଗୋଟିଏ କଥା ଉପରେ ଟିକେ ଭାବିବା। ଯଦି ମାତ୍ର କିଛି ଫୁଟର ଗୋଟିଏ ପଥର ମଣ୍ଡପ ଆମ ପାଇଁ ମୋକ୍ଷର ସେତୁ ପାଲଟି ପାରୁଛି ଆଉ ଏଡ଼େ ବଡ଼ ମନ୍ଦିରର ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରୁଛି, ତେବେ ଟିକେ ଭାବନ୍ତୁ ତା ଆମ ଆଖି ସାମ୍ନାରେ ଆଉ କେତେ ଏମିତି ଗୁପ୍ତ ଜ୍ଞାନର କେନ୍ଦ୍ର ଲୁଚି ରହିଥିବ, ଯାହାକୁ ହୁଏତ ଆମେ ଅଯାଏଁ ଚିହ୍ନି ପାରିନାହୁଁ। ଆମ ପ୍ରାଚୀନ ପରମ୍ପରା ଭିତରେ ଖୋଜିବାକୁ ଗଲେ ଏମିତି ଅନେକ ରହସ୍ୟ ମିଳିବ, ଯାହା ଆଜି ବି ଅନୁସନ୍ଧାନ ଅପେକ୍ଷାରେ ଅଛି। ବାସ୍, ଆଜିର ଆଲୋଚନା ଏତିକି। ନମସ୍କାର।